ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ପ୍ରଥମ ଅଧ୍ୟାୟ ଟିକି ଟିକି। କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ମୁଁ ଫାଷ୍ଟ ଆପଣଙ୍କୁ ବିଷୟ ପଢ଼େଇକି ଶୁଣେଇବି, ତାପରେ ଯାଇକି ବୁଝେଇବି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଦେଖନ୍ତୁ, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଇ ଯେଉଁ ଟିକି ଟିକି ଟୋପା ପାଣିରେ ଗଢ଼ି ଉଠିଛି ଆମର ସାଗର, ସେଇଟା ଆମ ଆଖିକି ଦେଖାଯାଉନି, କିନ୍ତୁ ବଡ଼ ସାଗରର ଢେଉଟା ଆମକୁ ଦେଖାଯାଉଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଇ ଟିକି ଟିକି ଧୂଳି କଣିକା ବି ମିଶି ପାହାଡ଼ ପଡ଼ିଆ ନଗର ସବୁ ଗଢ଼ା ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସେଇ ଟିକି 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 ଗଛକୁ ନେଇ ଏତେ ବଡ଼ ବନଟା ତିଆରି ହୋଇଛି। ଏତେ ବଡ଼ ବନ ସୃଷ୍ଟି ହେବା ଯୋଗୁଁ ସେ ଲୋକମାନଙ୍କର ବହୁତ ଉପକାର କରୁଛି ଆଉ ବହୁତ ଧନ ବି ବାଣ୍ଟୁଛି। ଧନ ମାନେ ପଇସା ନୁହଁ, ଏଇ ଯେଉଁ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ, ଏଗୁଡ଼ା ସବୁ ଆମକୁ ସବୁ ବାଣ୍ଟୁଛି। ତାପରେ, ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଇ ଜଗତେ ଦୟାମୟଙ୍କ ଚର। ପଦୁଂ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପରା କଣି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ସେଇ ଯେଉଁ ଟିକି ଟିକି କୋଟି ତାରକା ଗଗନରେ, ଆକାଶରେ ଯେଉଁ ଟିକି ଟିକି କୋଟି ତାରକା ମାନେ ଫୁଟି ଉଠନ୍ତି, ସେ ଯେଉଁ ରାତିର ଅନ୍ଧାରଟାକୁ ବିନାଶ କରିଦିଅନ୍ତି, ଆଲୋକରେ ପରିପୂର୍ଣ୍ଣ କରିଦିଅନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଇ ଜଗତେ ଦୟାମୟଙ୍କ ଚର। ଯେଉଁ ଲୋକ ଛୋଟ ଛୋଟ କଥାରେ, ଟିକି ଟିକି କଥାରେ ଗୋଟେ ଗୋଟେ ଆପଣା ଲୋକଟାର ମନକୁ କିଣିଦିଏ, ସେ ହିଁ ଦୟାମୟଙ୍କ ଚର ରୂପେ ପରିଗଣିତ ହୋଇଥାଏ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧଇ ପାରଇ ସୁଖେ। ସେ ଯେଉଁ ଟିକି ଟିକି ଭଲ କଥାରେ ଗୋଟେ ପରକୁ, ପରଲୋକକୁ ଆପଣା କରିପାରଇ, ତା ସେ ଟିକି ଟିକି ମଧୁର ଭାଷାରେ ସେ ସମସ୍ତଙ୍କୁ ଜିଣିପାରେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ସେ ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ସେଇ ଟିକି ଟିକି କାର୍ଯ୍ୟ ସୁଗତି ଯଦି ଆମେ ଦେଖାଇ ପାରିବା, ତାହେଲେ ଆମେ ମର୍ତ୍ତ୍ୟରେ ଗୋଟେ ଭଲ ଶିଶୁ ରୂପେ ପରିଗଣିତ ହୋଇପାରିବା। Thank you.